ଏମିତି ଲାଗୁଛି ନିଆଁ, ଏହା କୌଣସି ଗୁଣିଗାରେଡ଼ି ନା ଅନ୍ୟ କିଛି। ଆପେ ଆପେ ଲାଗୁଛି ଆଉ ପୁଣି ଲିପି ଯାଉଛି, ଯାହାକୁ ନେଇ ଆତଙ୍କିତ ଗ୍ରାମବାସୀ। ହଠାତ୍ ଲାଗି ଯାଉଛି ନିଆଁ ଆଉ ପାଣି ଧରି ଯିବା ବେଳକୁ ଆପେ ଆପେ ନିଆଁ ଲିଭି ଯାଉଛି। ନିଆଁ କେମିତି ଲାଗୁଛି, କାହିଁକି ଲାଗୁଛି, କେହି ତାର ସନ୍ଧାନ ପାଉନାହାନ୍ତି। ଏପରି ଘଟଣା ଘଟିଛି ସତ୍ୟବାଦୀ ଅଳଗୁମ୍ ନିକଟରେ ଥିବା ବାରବାଟୀ ଗ୍ରାମରେ। ଏହି ଗାଁରେ ସନ୍ଧ୍ୟା ହେବା ମାତ୍ରେ ନିଆଁ ଲାଗିଯାଉଛି ଆଉ ନିଆଁ ଲାଗିବା ମାତ୍ରେ ଲୋକମାନେ ଭୟଭୀତ ହୋଇ ନିଆଁ ଲିଭାଇବାକୁ ପାଣି ଧରି ଯାଉଛନ୍ତି। ଏହି ସମୟରେ ଆପେ ଆପେ ଲିଭି ଯାଉଛି ନିଆଁ, ଯାହାକୁ ନେଇ ଆତଙ୍କିତ ଗ୍ରାମବାସୀ। କାହା ଘରେ କେତେବେଳେ ଯେ ନିଆଁ ଲାଗୁଛି କେହି ଜାଣିପାରୁନାହାନ୍ତି। ଗୁଣିଗାରେଡ଼ି ହେଉଥିବା ଭାବି ଲୋକେ ଅନେକ ପୂଜାପାଠ କରୁଛନ୍ତି, ଅନେକ ହୋମଯଜ୍ଞ ମଧ୍ୟ ହେଉଛି, ହେଲେ କିଛିର ପ୍ରଭାବ ପଡ଼ୁନି। ଆଜିକି ତିନି ମାସ ହେଲାଣି ସବୁବେଳେ ଅଗ୍ନିକାଣ୍ଡ ହେଉଛି, ଯେ କେତେବେଳେ କେଉଁ ମୁହୂର୍ତ୍ତ ହେଉଛି ତା ଠିକ ଠିକଣା ନାହିଁ। ଯେ ଭୟରେ ଲୋକ ଭୀତି ହେଇକିରି ସବୁ ବାହାରେ, ଏମିତିକା ଅଚାନକ ଏଠି ଲାଗୁଛି, ଏଠି ଏ ଘର ଛାଡ଼ିକିରି ଆଉ ଗୋଟେ ଘର ଲାଗୁଛି। ଆମେ ଡାକାଲିରୁ ପକେଇଲେ ଅନେକ ଲୋକ ଜୁଟୁହନ୍ତି, ଜୁଟିଲା ପରେ ସେ ଛଡ଼ିଆ ଛଡ଼ି ତାକୁ କରୁହନ୍ତି, କରିବା ଭିତରେ ଏମିତି ଏ ଘର ଛାଡ଼ିଯାଉଛି, ପୁଣି ଆଉ ଗୋଟେ ଘରେ ଲାଗୁଛି। ଏଇ ଅବସ୍ଥାରେ ସବୁ ଆମେ ଅଛୁ ଭୟଭୀତି ହେଇକିରି ତିନି ମାସ ହେଲାଣି। ସର୍ଟ ସର୍ଟ କିଛି ନାହିଁ, ମାନେ କହିଲେ ଠାକୁରାଣୀଙ୍କର ଏଇ ଅବସ୍ଥା ହେଉଛି, ଠାକୁରାଣୀଙ୍କର କିଛି ଅସୁବିଧା ହେବାରୁ ତୁମ ଉପରେ ଆକର୍ଷଣ ପଡ଼ୁଛି, ତେଣୁକରି ଆମେ ହୋମଯଜ୍ଞ ସବୁ କଲୁ ଠାକୁରାଣୀଙ୍କ ପାଖରେ। କରିବା ପରେ ଅନେକ ଦେବାଦେବୀଙ୍କର ଆଶ୍ରୟ ନେଲୁ, କିଛି ନ ହେବା ପରେ ଲୋକ କହନ୍ତି ଗୁଣିଗାରେଡ଼ି ହେଉଛି, ଗୁଣିଗାରେଡ଼ିର ଆଶ୍ରୟ ନେବା ପାଇଁ କୁଆଡ଼େ କେମିତି ଏମିତି ବୁଲୁଛୁ ଆଉ କ'ଣ। ନିଆଁ ନାଗୁଛି ବୋଲି ଏମିତି ସର୍ ହୋଇକି ଆଉଛି, ଏଠି ଏମିତିକା ଆଲୁ ହୋଇ ଜଳୁଛି। ତାଙ୍କ ଘରେ ନାଗିଥିଲା, ତାଙ୍କ ଘରୁ ଆସିକିରି ଆମ ଘରେ ନାଗିଛି। ତ ଆମର ବାରି ଘରରେ ଜାଳ ପାଳ ଯୋଡ଼ା ଥୋଇଲେ, ଯାହା ଥୋଇଲେ ନାଗୁଛି। ଇଏ ଘର ଦିନେକେ ପାଞ୍ଚ ଥର ଛଅ ଥର ଲେଖା ପୁରୁ। ଭୟରେ ଆତଙ୍କିତ ଗ୍ରାମବାସୀ, ଘରେ ଜଳୁନି ଚୁଲି, କିଏ କହୁଛି ଦେବକୁଟ ତ କିଏ କହୁଛି ଗୁଣିଗାରେଡ଼ି। ସନ୍ଧ୍ୟା ହେଲେ ଗ୍ରାମରେ କୋକୁଆ ଭୟ, ପିଲାଠୁ ବୁଢ଼ା ସମସ୍ତେ ଜଗି ରହୁଛନ୍ତି ନିଜ ଘରକୁ, କେତେବେଳେ କାହା ଘରେ ଲାଗିବ ନିଆଁ। ବାରମ୍ବାର ଗାଁରେ ଜଗି ରହୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ, ହେଲେ କେହି ବି ବୁଝିପାରୁନାହାନ୍ତି ଏ ଘଟଣାକୁ। ଗ୍ରାମ ଠାକୁରାଣୀଙ୍କ ପାଖରେ କରାଯାଉଛି ପୂଜା, ହେଲେ ହୋଇପାରୁନି ସମସ୍ୟାର ସମାଧାନ। ଇଏ ଦୁଇ ମାସ ହେଲା ଏମିତି ହେଲାଣି, କେମିତି ଲାଗୁଛି ଆମେ ବି ଜାଣିପାରୁନୁ, ବହୁତ ଆଶ୍ଚର୍ଯ୍ୟର ଘଟଣା ଇଏ। ଆମେ ବି ବହୁତ ଜଗୁଛୁ, ରାତିରେ ବି ଶୋଉନୁ, ଦୁଇ ମାସ ହେଲି, ଆଜିକି ସାତ ଆଠ ଦିନ ହେଲା ଏଇ ଜିନିଷପତ୍ର ବାହାରକୁ କାଢ଼ିକିରି ଜଗିକିରି ବସିଛୁ। ବିଶ୍ୱାସ ଆମର କିଏ ପେଷାଣ ପେଷାଣ କ'ଣ କରୁଛି, ତାନ୍ତ୍ରିକ ମାନ୍ତ୍ରିକ ଆଉ, ଇଏ ଗୋଟେ ବିଶ୍ୱାସ ଆମର ରହୁଛି ଆଉ। ଭୟ ଲାଗୁଛି, ବାରିପଟକୁ ରାତିରେ ଯାଇପାରୁନୁ, କ'ଣ ବାରିପଟେ ଥିଲା ଭଳିଆ ଆମକୁ ଆଶଙ୍କା ଲାଗୁଛି, ଡର ଡର ଲାଗୁଛି ଟିକେ। ଦୁଇ ତିନି ଜଣ ଲୋକ ସାଥି ହେଇକି ଯାଉଛୁ, ଆଉ ମାଇକି ଲୋକମାନେ ସବୁ ଗୋଟିଏ ଜାଗାରେ ଥାକ ଥକ ହେଇକି ରହନ୍ତି, ଗୋଟିକିଆ ହେଇକି କେଉଁଠି ରହିପାରୁନାହାନ୍ତି ରାତିରେ। ଯେମିତି ଲାଗୁଛି ଏମିତିକା ସର୍ ହେଇକି ଯାଉଛି, ଏଡ଼େ ବଡ଼ ଆଲୁଅ ଦେଉଛି। ଦିଆଁ ଦେବତା ନଗଉନାହାନ୍ତି, ମଣିଷ ନଗଉନାହାନ୍ତି, ସିଏ କ'ଣ ଆଉଛି। ଆଉ ବନ୍ଧୁବାନ୍ଧବ ଦେଲେ ଦେଢ଼ ମାସ ଖାଇବାକୁ, ଏ ଦିନେ ରାନ୍ଧିଲେ ଦୁଇ ଦିନ ଖାଉଛୁ କି ନ ଖାଉଛୁ, ଏମିତିକା ଉପାସ ଭୋକରେ ରହୁଛୁ ଆଉ। ତେବେ ସତରେ କ'ଣ ଏହା ଗୁଣିଗାରେଡ଼ି ନା ଦେବତାଙ୍କ ଅଭିଶାପ, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।